उपस्थित गुरुजन मानकर श्रीमन श्री सत्य नारायण सर्वस्मी काल मंगल विधान करंतु बोल मन आनंद कवार हरे
Hari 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 Hari
ଓଡ଼ିଶାର ଗର୍ବ ଏବଂ ଗୌରବ ହେଉଛି ଓଡ଼ିଶୀ ବର୍ତ୍ତମାନ କଣ୍ଠଦାନ କରୁଛନ୍ତି ଆମର ଭାଇ ଦେଖନ୍ତୁ କେମିତି ହେଉଛି I don't need.
लजे सजोरी পতিত পাবন হে পতিত যাউছি ভাসি জয় পতিত পাবন পতিত যাউছি ভাসি পতিত যাউছি ভাসি ज्ञान सूत्र रही
ପୁରା ମଙ୍ଗଳ ଆସୁଛି ନା ମଙ୍ଗଳ ଆସୁଛି ମିଟୁ ବାବୁ ଆଜ୍ଞା ଆଉ ସମୟ ନଷ୍ଟ ନ କରିକି ବାପା ବସ ନାଇଁ ଆଉ ରଖିଛୁ ନା ଆଉ ସମୟକୁ ରଖିଛୁ ଆଉ ତିନି ହାତ ରଖି ଆଦ୍ୟଶକ୍ତି ପରମବୈଷ୍ଣବୀ ଜଗଦ୍ଧାତ୍ରୀ ବାଗବାତିନୀ ମା ମା ସରଳା ଦେବୀଙ୍କର ଅଭୟ ପଦ କଞ୍ଜରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କର ଅଭୟ ପଦ କଞ୍ଜରେ ଏରା ମୋର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଅଭୟ ପଦ କଞ୍ଜରେ ଆମ୍ଭ ମାନଙ୍କର ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ମହାପ୍ରଭୁ ବୟର ଭୁଜ ପତିତ ପାବନ ଜଗନ୍ନାଥ ସତ୍ୟ ନାରାୟଣଙ୍କର ଅଭୟ ଅଭୟ ପଦକଞ୍ଜରେ ଆମ୍ଭ ମାନଙ୍କର ଭୂମିଷ୍ଠ ପ୍ରଣାମ ସମ୍ମାନ୍ୟ ମୋର ସାହିତ୍ୟ ପ୍ରେମୀ କଳା ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ ଆଶିଷମୟୀ କଲ୍ୟାଣମୟୀ ପୁରାଣ ଦର୍ଶିନୀ ମାତୃକଳ୍ପା ଭଗ୍ନିକଳ୍ପା ସମସ୍ତ ଆଦରଣୀୟ ମୋ ମାମାନେ ପବିତ୍ରମୟ ଉତ୍କଳ ଭାରତୀ ପାଲା ସମ୍ମିଳନୀ ପୀଠରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ସର୍ବପ୍ରଥମ ହାର୍ଦ୍ଦିକ ଅଭିନନ୍ଦନ ଉପସ୍ଥିତ ସମସ୍ତ ପିତୃତୁଲ୍ୟ ବାପା ମାନଙ୍କର ମାତୃସ୍ଥାନୀୟ ମା ମାନଙ୍କର ପରମ ପୂଜ୍ୟ ଗୁରୁଦେବଙ୍କର ଆଶୀର୍ବାଦ କାମନା କରି ଆପଣ ମାନଙ୍କ ନିକଟରେ ଉପସ୍ଥିତ ହେବା ମାତ୍ରେ ସର୍ବପ୍ରଥମେ ଉତ୍କଳ ଭାରତୀ ପାଲା ପରିଷଦର ନିୟମାବଳୀ ଅନୁସାରେ ପାଲାର ପରମ୍ପରା ମୌଳିକତାକୁ ଭିତ୍ତି କରି ପୂର୍ବତନ ଗାୟକ ଗାୟିକା ମାନଙ୍କର ପଥକୁ ଅନୁସରଣ କରି ଏ କ୍ଷୁଦ୍ର କଳାକାର ଆପଣ ମାନଙ୍କ ନିକଟରେ ଉପସ୍ଥିତ ହେବା ମାତ୍ରେ ସର୍ବପ୍ରଥମେ କରମଳାର ମଠମନ୍ତ ଠାକୁର ଅଭିରାମଙ୍କ ଲେଖନୀ ମନରୁ ନିଃସୃତ ଇଚ୍ଛାମୟ ଲୀଳାମୟ ଜଗତନାଥ ବଳିଆର ଭୁଜ ପତିତ ପାବନ ବଡ଼ ଠାକୁର ସତ୍ୟ ନାରାୟଣଙ୍କର ଅଭୟ ପଦକଞ୍ଜରେ ଭକ୍ତିପୂତ ନୈବେଦ୍ୟ ପୁଷ୍ପାଞ୍ଜଳିଟି ବାପା ଅର୍ପଣ କରିବା ସଙ୍ଗେ ସଙ୍ଗେ ଭୌତିକ ଜଗତ ମଧ୍ୟରେ କଳିକାଳ ସଂସାର ମଧ୍ୟରେ ଯୋଉ କର୍ମମୟ ଜୀବନ ମାନବ ଚର୍ମକୁ ସଫଳ କରିବା ପାଇଁ ସଦ ପଥର ବିନିଯୋଗ କରିବା ପାଇଁ ପବିତ୍ର ଦରବାରର ଦୁଇପାଦିଆ ଆଶୀର୍ବାଦ ଆତ୍ମକ ମଙ୍ଗଳାଚରଣ ଟି ବାପା ପାଠ କରିଛି ବାପା ମିଟୁରେ ଯା ହଉ ସର୍ବପ୍ରଥମେ ସିଦ୍ଧ ହନୁମାନ ପୀଠ ଉତ୍କଳ ଭାରତୀ ସମ୍ମିଳନୀ ଭଦ୍ରକ ମାଟିର ଗୌରବ ଯାଜପୁର ଜିଲ୍ଲାରୁ ଡାକି ଆଣିଛନ୍ତି ପ୍ରଥମ ଉଦ୍ଘାଟନ ପାଲା ଆରମ୍ଭ କଲେ ମୋର ପୂଜ୍ୟସ୍ପଦ ଗୁରୁଦେବ ଯିଏକି ବସିଛନ୍ତି ଉପେନ୍ଦ୍ର ସାରେ ତାଙ୍କ ପାଦ ତଳେ ମୋର ପ୍ରଣାମ ବାବା ବସିଛନ୍ତି ବାବାଙ୍କୁ ପ୍ରଣାମ ସକାଳୁ ପ୍ରଣାମ ହେଇନାହାନ୍ତି ନା ନା ପ୍ରଣାମ ହେଇଥିଲି ଗୁରୁଙ୍କୁ ଯେତେ ପ୍ରଣାମ କଲେ ବାବା ଶିଷ୍ୟ ମାନଙ୍କର ମନ ବୁଝେନି ମୋ ସାର ବସିଛନ୍ତି ବାବା ବି ସେପଟରେ ବସିଛନ୍ତି ସାରଙ୍କ ପାଖରେ ବାପାଙ୍କ ପାଖରେ ଛୁଆ ସବୁବେଳେ ଛୁଆ ଛୁଆ ଯେତେ ବଡ଼ ହେଲେ ଯେତେ ବୟସର ପରିଣତ ବୟସରେ ପହଞ୍ଚିଲେ ବି ମା ଗୁରୁଙ୍କ ପାଖରେ ଶିଷ୍ୟ ସବୁବେଳେ ଶିଷ୍ୟ ଛୁଆ ବାପା ପାଖରେ ଯେତେ ପୁଅ ଝିଅ ବୁଢା ହେଲେ ବି ବାପା ମା ପାଖରେ ସେତେ ଛୁଆ ସେପଟରେ ମୋ ଗୁରୁଦେବ ବସୁଛନ୍ତି ସେପଟରେ ମୋ ବାପା ବସୁଛନ୍ତି ଆଉ ଚ୍ୟାନେଲ ଭାଲା ଭାଇ ଆଉ ତମେ ଏବେ ବନ୍ଦ କରିଦିଅ କାହିଁକି ନା ଉଦ୍ଘାଟନ ପାଲା ମୋ ଗୁରୁଦେବ ଗାଇକି ଗଲା ପରେ ତାପରେ ଉତ୍କଳ ଭାରତୀର ସମ୍ମିଳନୀ ତ ଚାଲିଛି ଭଦ୍ରକ ମାଟିର ଗୌରବ ପାଲାର ପେଣ୍ଠସ୍ଥଳୀ ଇଏ କଳାକାର ସୃଷ୍ଟି ହେଉଛନ୍ତି ଭଦ୍ରକ ବାଲେଶ୍ୱର ମାଟିରେ ହଉ ସାର ଯାଜପୁରରୁ ଡାକି ଆଣିଛନ୍ତି ମୋତେ ଝିଅ ଅନାଥ ଛୁଆ ଆସିଛି ଘଣ୍ଟେ ଗାଇବ ଆଉ ଗାଇବ ତ ଆଉ କଣ ମୁଁ ବା ଦିନ 12ଟା ବେଳୁ ଆସିକି ଏଠି ପଡ଼ିଛି ଅରୁଆ ପ୍ରସାଦ ଆରେ ରେଟ୍ ନାହିଁ ଡେଟ୍ ବି ନାହିଁ ଡେଟ୍ ମାନେ କଣ କଣ କହିଲୁ ଡେଟ୍ ନାହିଁ କି ରେଟ୍ ନାହିଁ ଯୋଉଠି ରେଟ୍ ନାହିଁ ସେଠି ଡେଟ୍ ନାହିଁ ବାବା ଯିବି କି ସିଆଡ଼କୁ ଛାଡ଼ ଗୁରୁଦେବ ବସିଛନ୍ତି
ଗୁରୁଙ୍କ ସାମ୍ନାରେ କଣ ମୁଁ ପାଲା ଗାଇବି ଖାଲି ଛୁଟିଆ ଟିକେ ଲାଇନରେ ଗାଇକି ପଳେଇବ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟିକେ ପାଠ କରିଛେ ହେଲେ ଗୁରୁ ଜୀବନରେ ଯଦି ଗୁରୁ ନ ଧରିଛ ଗୁରୁଙ୍କର ଆଶୀର୍ବାଦ ନାହିଁ ଗୁରୁ ବିନା ଜୀବନର ମୁଖ୍ୟ ନାହିଁ ମହାପୁରୁଷ ଶିଶୁ ଅନନ୍ତ କହନ୍ତି ହେଲେ ଗୁରୁଙ୍କୁ ଭଣ୍ଡିବ ନ ଦେବ ଧନ ଦେଖିଲେ ଲୁଚିବେ ନ ଦେବେ ବାନ୍ଧ ଗୁରୁଙ୍କୁ ଭଣ୍ଡିବେ ନ ଦେବେ ଧନ ଦେଖିଲେ ଲୁଚିବେ ନ ଦେବେ ମାନ୍ୟ କଳି ଯୁଗରେ ଆଜିକାର ଯୋଉ ଯୁବପିଢି ଶିଷ୍ୟ ଶିଷ୍ୟା ମାନେ ରହିଲେ ଗୁରୁଙ୍କୁ ଧନ ଦବାର ତ ଦୂରର କଥା ମା ଗୁରୁଙ୍କୁ ଆମେ ଟିକେ ସମ୍ମାନ ବି ଦଉନାହାନ୍ତି ଆଶୀର୍ବାଦ ଆତ୍ମକ ମଙ୍ଗଳାଚରଣ ଟିକେ ବାପା ପାଠ କରିଛି ମଙ୍ଗଳାଚରଣ ମାଧ୍ୟମରେ ଦେବାଦେବୀଙ୍କୁ ଆହ୍ୱାନ ଲଗରି ମାଲ ତମ ମାଲଙ୍କର ଆମ୍ଭ ମାଲଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ କର୍ମମୟ ଜୀବନକୁ ସଦ ପଥରେ ବିନିଯୋଗ କରିବା ପାଇଁ ସର୍ବପ୍ରଥମେ ପବିତ୍ର ପୀଠ ଗୋଟାଏ ବୃକ୍ଷକୁ ଆହ୍ୱାନ କରିଛେ ସେ ଗଛଟି ଆମ୍ଭ ସମସ୍ତଙ୍କର କଲ୍ୟାଣ କାହିଁକି ରେ ସାର ଆପଣ ସଭାରେ ଗୋଟିଏ ବୃକ୍ଷକୁ ଆଣୁଛନ୍ତି ଆଶୀର୍ବାଦ କରିବା ପାଇଁ ଆପଣ ଜଗନ୍ନାଥକୁ ଡାକିଥାନ୍ତେ ନହେଲେ ବଳଭଦ୍ରକୁ ଡାକିଥାନ୍ତେ ନହେଲେ ସୁଭଦ୍ରାକୁ ଡାକିଥାନ୍ତି ନହେଲେ ଆମର ବଜରଙ୍ଗ ବାଲି ହନୁମାନ ଅଛନ୍ତି ତାଙ୍କୁ ଡାକିଥାନ୍ତି ନହେଲେ ଲକ୍ଷ୍ମୀ ନାରାୟଣକୁ ଡାକିଥାନ୍ତେ ଡାକିଥାନ୍ତି ଆପଣ କେବେ ଜାଣିଥାନ୍ତି ଗଛ କେବେ ଆଶୀର୍ବାଦ ଦିଏ ଶୁଣ ବାପା ମିଠୁ ବାଟ ପାଇବନି ସମସ୍ତ ଜ୍ଞାନୀ ଗାୟକ ମାନେ ପାଲା ପରିବେଷଣ କରିକି ଗଲେ ଗଲା ପରେ ଇଏ ଝିଅ ପାଖରେ ଆଉ କଣ ଅଛି ସବୁ ତ ମା ସାରି ଦେଇକି ଗଲେ ମୁଁ ଚିନ୍ତା କଲି ମୋର ଗୁରୁଦେବ ମାନେ ଯେତେବେଳେ ପାଲା ପରିବେଷଣ କରିକି ସବୁ ସାରି ଦେଇକି ଗଲେଣି ମୁଁ ଆଉ କଣ କରିମି ଗୋଟାଏ ଗଛକୁ ଡାକିଲି ସେ ଗଛ ପାଖରେ ଯେତିକି ଶକ୍ତି ଥିବ ସେ ଆମକୁ ଆଶୀର୍ବାଦ କରିବ ଅପେକ୍ଷାରେ ଫଳ ମିଠା ନାରତୀ ଭାଇ କଣ କହୁଛ ସବୁ ତ ସାରି ଦେଇକି ଗଲ ନା ଇଏ ଶେଷ ବେଳେ ଗୋଟିଏ ଗଛକୁ ଡାକିଛି ସେ ଗଛଟି ଆମ୍ଭ ମାନଙ୍କୁ କଲ୍ୟାଣ କରିବ ଶାଖା ଫଳ ଯଦି ଆଇବେ ବୃକ୍ଷ ହେଲା ଆଜ୍ଞା ବୃକ୍ଷ ହେଲା ଗୋଟାଏ ଶାଖା ହେଲା ତାର ତିନୋଟି ହେଲା ତାର ଶାଖା ଇଏ ଗଛରେ କିନ୍ତୁ ତିନି ଶାଖା ଖାଲି ମା ତିନି ଶାଖା ନୁହେଁ ଫଳ ଫଳୁଛି ଚାରି ଚାରି ଯେତେବେଳେ ଫଳ ଫଳୁଛି ଫୁଲ ଫୁଟୁଛି ଏକ ସବୁ ମିଛ କଥା ଏକ ଫୁଲ ଫୁଟୁଥିବା ବେଳେ ବାସ୍ନା ଆସୁଛି ଛଅ ପ୍ରକାର ବାସ୍ନା ଗୋଟାଏ ଗଛ ତିନି ଶାଖା ଫଳ ଚାରି ଫୁଲ ଏକ ବାସ୍ନା ଛଅ ତିନି ଶାଖା କିଏ ହୟ ମିଟୁ ବାବୁ ସେ ଗଛଟା ରହିଛି କେଉଁଠି ଆଗେ ଦେଖ ସେ ଗଛଟା ଆଗେ ଦେଖିଲେ ସିନା ଜାଣିବ ତମେ କଣ ବାଚା ବିଚଳିତ ହେଲଣି ତମ ବାଡିରେ କୋଉଠି ଅଛି କହିଲ ଆମ ସେଇ ଟିବଲ ପାଖରେ ଅଛି କି ଗଛ ସେଟା ପା ନେଣ୍ଟି ଜନି ସେଇଟା ଆଶୀର୍ବାଦ ଭାରତ ବର୍ଷରେ ଯେତେ ତୀର୍ଥ ସ୍ଥାନ ଅଛି ଇଏ ୱାଲ ମଧ୍ୟରେ ଯେତେ ମା ତୀର୍ଥ ସ୍ଥାନ ଅଛି ମିଟୁ ବାବୁ ଯେତେ ତୀର୍ଥ କହିଲେ ତ ଅନେକ ତୀର୍ଥ ହବ ନା ମୁଖ୍ୟ ତୀର୍ଥକୁ ଧରିବା ବୋଲେ ଅଯୋଧ୍ୟା ମଥୁରା ମାଇଆ ପରମ ବ୍ରହ୍ମ।
परम ब्रह्म गुरु भूला मन रे अजो परम ब्रह्म
ଗୋଠିଆଟିକୁ ଆହ୍ୱାନ କରିଛି ସାତ ତୀର୍ଥ ରହିଛି ଭାରତ ବର୍ଷରେ ମୁଖ୍ୟ ତୀର୍ଥ ଅଯୋଧ୍ୟା ମଥୁରା କାଶୀ କାନ୍ତି ଦ୍ୱାରିକା ଗଡୁଛ ନା ନାହିଁ ପୁରୀ ଇଏ ସାତ ତୀର୍ଥ ଧାମ ରହିଲା କିଏ ଚାରି ଅଯୋଧ୍ୟା ଦ୍ୱାରିକା ବଦ୍ରିକା ପୁରୀ ଇଏ ଚାରି ଧାମ ସାତ ତୀର୍ଥ ମଧ୍ୟରେ ଇଏ ବୃକ୍ଷ କିମ୍ବା ସ୍ଥାନ ପାଇଲା ସ୍ଥାନ ପାଇଲା ଯଦି ସ୍ଥାନ ପାଇଲା ସିଏ କୋଉ ତୀର୍ଥ କୋଉ ତୀର୍ଥରେ ଇଏ ବୃକ୍ଷଟି ସ୍ଥାନ ପାଇଲା ନ୍ୟାୟ ଦେଲା ସାହିତ୍ୟ ଆକାଶର ସୂର୍ଯ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନ୍ୟାୟ ଦେଲେ କହିଲେ ସିନ୍ଧୁ ତ ସମୁଦ୍ର କୂଳରେ ଏ ବୃକ୍ଷଟା ସ୍ଥାନ ପାଇଲା ଯଦି ସମୁଦ୍ର କୂଳରେ ଏ ବୃକ୍ଷଟି ସ୍ଥାନିତ ହେଲା ତାହେଲେ ବାପା ସମୁଦ୍ର କେତେ ସମୁଦ୍ର ହେଲା ବା ସାତେ ସାତେ ସମୁଦ୍ର ମଧ୍ୟରେ ଏ ବୃକ୍ଷଟି ରହିଛି ତାହେଲେ କୋଉ ସମୁଦ୍ର କୂଳରେ ରହିଲା ନ୍ୟାୟ ଦେଲା ଆପଣଙ୍କ ଯାଜପୁରର କବି ପାଣି କୋଇଲିର ଦିବ୍ୟ ସିଂହ ଖଣ୍ଡେଇ ଖଣ୍ଡେଇ ମହନେ କହନ୍ତି ବଙ୍ଗୋପସାଗର କୂଳେ ଆରେ ବଙ୍ଗୋପସାଗର ସାଗର କୂଳରେ ଓଡ଼ିଶା ମଧ୍ୟରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଏ ବୃକ୍ଷଟି ସ୍ଥାନ ପାଇଲା ତାହେଲେ ପୁରୀ ଶ୍ରୀକ୍ଷେତ୍ର ଧାମ ସମୁଦ୍ର କୂଳରେ ଯଦି ବାପା ଏ ବୃକ୍ଷଟି ସ୍ଥାନିତ ହେଲା ତାହେଲେ ସେ ବୃକ୍ଷଟା କିଏ ଶ୍ରୀମନ୍ଦିର ଶ୍ରୀମନ୍ଦିର ହେଲା ମାନେ ଏକ ବୃକ୍ଷ ସଦୃଶ୍ୟ ତିନି ଶାଖା ତିନି ଶାଖା କିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଇଏ ହେଲା ଆପଣଙ୍କର ତିନି ଶାଖା ଫଳ ରହିଲା ଆପଣଙ୍କର ଚାରି ଫୁଲ ରହିଲା ଏକ ଏକ ଫୁଲ ଗୋଟାଏ ଫୁଲରେ ବା ଗୋଟାଏ ବାସନା ଆସିବା କଥା ଇଏ ଗୋଟାଏ ଏମିତିକା ଫୁଲ ଏ ଫୁଲରେ ଛଅ ପ୍ରକାର ବାସନା ଆସିବା ବେଳେ ଚାରୋଟି ମା ଫଳ ଫଳୁଛି ଚାରି ଫଳ କିଏ ନ୍ୟାୟ ଦେଲେ କରମଳାର ଠାକୁର ଅଭିନ ସୁନ୍ଦର ଠାକୁର ମୋର କହିଲେ ସତ୍ୟ ଶାନ୍ତି ଯେ ସତ୍ୟ ଶାନ୍ତି ଦୟା କ୍ଷମା ଚତୁର୍ବର୍ଗ ଫଳ ଫଳିଲା ଫୁଲ ଫୁଟିଲା ଏକେ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ଶ୍ରୀକ୍ଷେତ୍ର ଧାମରେ କୀର୍ତ୍ତି ହେଲା ମା ଏକ ଫୁଲ ସଦୃଶ କୀର୍ତ୍ତି ରୂପକ ଫୁଲରୁ ବାସନା ଆସିଲା ଛଅ ଛଅ ବାସନା ମା ପ୍ରସାଦ ମହାପ୍ରସାଦ ଅବଡା ଅଭଡା କୈବଲ୍ୟ ନିର୍ମାଲ୍ୟ ମା ପ୍ରସାଦ ମହାପ୍ରସାଦ ମା ପ୍ରସାଦ ଓଡ଼ିଶାର ଚଳନ୍ତି ପ୍ରତିମା ମହାପ୍ରଭୁ ଜଗନ୍ନାଥ ବଡ ଠାକୁର ପୁରୀ ଧାମରେ
महाप्रभु को निकट रे भोग लागिबा पूर्वरु पूर्वरु मल प्रथम भगवती आज्ञा अधिष्ठात्री देवी हेला आपनकर बिमला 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 मा बिमला को निकट रे प्रथम भोगटी लागे लागे द्वितीय रे द्वितीय मो प्रभु को निकट रे भोग लागे बा बा मा बिमला को निकट रे जे भोगटा लागे लागे ताकुआ के मा प्रसाद बोली कहि वहा जा आला महाप्रसाद अन्नदात्री लक्ष्मी को द्वारा रंदा होतिबा 60 पोटी अन्न से हेला आपनकर महाप्रसाद अबोडा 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 पाठ पढौ तो जहां बड़ा हुए नाही बड़ा हुए नाही केउठी पुरी श्रीक्षेत्र धाम जहां को आपनकर सारिया भिको कहम बोले वाईसी पावछे चोखा ये वाईसी पावछे चोखा बाईसी पावछे चोखा चोखा कैवल्य होची बिका कैवल्य बाजार रे अबड़ा मा बड़ा हुएनी पूर्व रुटे खुरी पिरे थाए ताकु आमे किणी करकी आरंभ ता ना हुए आपनकर अबड़ा अबड़ा जहा भोड़ा लागेनी जणे खाउ थाए ता पाखर आउ जणे छोड़े करी खाए ता ना रहिला आपनकर अबड़ा कैवल्य निर्माल्य कैवल्य डागोर निर्माल्य पुर गायवतले 500 वर्ष तोर कथा बा अछुतानंद महापुरुष कहंती बोले कोबर रोजा हुए पति त अबड़ा को खाई सारी बा पोरे जहा किया बलका रोहे से हुए कैवल्य कैवल्य को जदि सुखेई करी गोटे नाली कपड़ा रे बांधी करी कि मा माने रखिबो सेमा कोन हुए निर्माल्य से महाप्रभु पतित पावन आगिया जे जाई थिले साखी उपाल पलागु हां कहिलो ई नाली कपड़ा किए नबो कि नाली कपड़ा रे कोन सार बंधाई निर्माल्य मु आ जानि तो जानि न सारे गोटियो पॉकेट रे मु 35 धर्म भूणी कर 35 35 काय आउ भूणी मिललेनी ना से पॉकेट ता सरी अच्छा पुनो बाबू ये 35 टा भूणी करलो तांको घर को तमे जाउ छ ना उसा बारो रे ना से माने मो घर को आसु ये उल्टा भाई भौणी घर को जीवा परिवर्त भाई माने को घर को भौणी माने आसु ओरिजिनल भाई भाई दुर्बल आ कोन हा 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 सेई महाप्रभु जगन्नाथ सत्य नारायण आजिर रुंडीभूत समस्त मा मालकर भाई मालकर मंगल धाम करंतु बोल सर्पे आनंद एक बार मान जा घरे पंचारी को दे दे सब दे
ଆରେ ଦଣ୍ଡ କହ ପୁନବାବୁ। ଏ ପଦଟି ସମସ୍ତଙ୍କର ଜଣାଶୁଣା ପଦ। ଛୋଟ ଛୁଆଙ୍କୁ ଯଦି ପଚାରିବ ଉତ୍କଳମଣି ଗୋପବନ୍ଧୁଙ୍କର ସୁନ୍ଦର ଦର୍ଶନ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବ ନର ମାନ ଦଣ୍ଡ। ଆଜା ଅମଳର ଗୋଟେ କଥା ମା ଥିଲା, ଜମିଦାର ମାନେ ଯେତେବେଳେ ରାଜତି କରୁଥିଲେ, ଏବେ ତ ନେତା ମନ୍ତ୍ରୀଙ୍କ ଯୁଗ ନା, ଯେତେବେଳେ ଆପଣଙ୍କ ବାପାର ବାପା ଅମଳ ଥିଲା ସେତେବେଳେ ରାଜା ରାଜତି ମାନଙ୍କ ଅମଳ ଥିଲା, ରାଜା ମାନେ ରାଜତି କରୁଥିଲେ, ତାପରେ ଆସିଲା ଜମିଦାର। ଜମିଦାର ଅମଳ ଯେତେବେଳେ ଆସିଲା, ମା ଟିକେ କଥାଟି ସେଇଠି ରଖୁଛି, ଆମ ମିଟୁ ବାବୁ ଭଜନ ଟିକେ ଗାଇବା ପାଇଁ ଭାରି ବ୍ୟସ୍ତ ହେଲେ, ଆମ ଟାଇମ ତ ହେଇଗଲାନି ନା, ଆ ମିଟୁ ବାବୁ ଗାଉ ନା, ଗା ବ୍ୟସ୍ତ ହଉଛ ତମେ ଗାଇଦିଅ।
উঠি পড়লে হাত চড়ি দেলে কলে হে পণ্ডিত মানে আম মধ্যে এতে তর্ক হেলা এতে শাস্ত্র পুরাণ আলোচনা হেলা কেবে কহিল দেখি যেতে দেবতা অছন্তি দেবতা মালক মধ্যরে বড় দেবতা গিয়ে আম দেব দেব মহাদেব হচ্ছে সবুঠার বড় আজ্ঞা নীরব রহিলে অযোধ্যা পণ্ডিত নীরব রহিলে দ্বারিকা পণ্ডিত অযোধ্যা পণ্ডিত বসিছন্তি দ্বারিকা পণ্ডিত বসিছন্তি কাশী পণ্ডিত কহিলে কহিলে হে পণ্ডিতে বড় দেবতা কি জানন্তি তো যদি দেবতা কে বড় ধামতি সে হচ্ছে আমার মঙ্গলময় আশুতোষ ভগবান শঙ্কর ভগবান শঙ্কর হলে অকর্ম কর্মদায়ক ভগবান মঙ্গলময় শিব হলে বড় কাইকি শিব বড় ন্যায় দেলে কাশী পণ্ডিত বলে শুণ আম ভগবান শঙ্কর কেমিতি বড় হলে বলে ভাগ্যবা ভাগ্য ফর লভে অভাগ সমুদ্র বা মন্থন করাগলা সমুদ্র মন্থন হল গোটিয়ে পক্ষে রইলে রাক্ষস গোটিয়ে পক্ষে রইলে দেবতা রাক্ষস দেবতা মানক মধ্যরে সমুদ্রটা মন্থন করাগলা মা গোপাল ঘরের কথা গোপাল ঘরের গোপাল মুনি মা মানে যেতে দধি মন্থন করতে মা কেমিতি করতে কহিল গোটা ভাণ্ড তাঁক আড়ক আখি দেউছ সিয়ে কোন গোপাল ঘর আর তুমি সেই কথা কৌ না শুণ যেত গোটে ভাণ্ডটিয়ে রাখব ভাণ্ড মধ্যে
ଡାଲି ଘଟା ତା ଭିତରେ ପଶିବ। ଖୁଆ ଦଣ୍ଡ ଟି ଦେଖେ ମୋ ଦାଜିପୁରିଆ ମା ବସିଛନ୍ତି, ସେ ସାଙ୍ଗେ ସାଙ୍ଗେ ଧରିଲେ ନା କହିଲେ ଖୁଆ ଦଣ୍ଡ ଟି ରଖେ, ତା ଦେହରେ ଗୋଟେ ରଜୁ ବା ଦୌଡି ଟିଏ ବାନ୍ଧି ଦେଇକି ତାକୁ ଭିଡ଼ିବ, ଯେତେବେଳେ ମନ୍ଥନ କରିବ ବା ବାହାରେ କଣ ରାକ୍ଷସ ଦେବତା ମାନଙ୍କ ମଧ୍ୟରେ ସମଗ୍ର ତା ମନ୍ଥନ କରାଗଲା। ଏଠି ଖୁଆ ଦଣ୍ଡ ହେଲା କିଏ ନା ମନ୍ଦରଗିରି ପର୍ବତ, ମନ୍ଦରଗିରି ପର୍ବତଟାକୁ ଗୋଟା ଖୁଆ ଦଣ୍ଡ ଟିଏ କରିଦେଲେ ରଜ କିଏ ନାଗରାଜ ବାସୁକୀକୁ ରଜ ବା ଦୌଡି ଟିଏ କରିଦେଲେ ଗୋଟିଏ ପକ୍ଷ ରହିଲେ ରାକ୍ଷସ ଗୋଟିଏ ପକ୍ଷ ରହିଲେ ଦେବତା। ଯେତେବେଳେ ମନ୍ଥନ କରାଗଲା ବାରଟି ଜିନିଷ ବାହାରିଲା, ଯେତେବେଳେ ବାର ଜିନିଷ ବାହାରିଲା କଳ୍ପବଟ ବାହାରିଲା, ଉଚ୍ଚସ୍ରବା ବାହାରିଲା, ଧେନୁ ବାହାରିଲେ, ଇତ୍ୟାଦି ଦ୍ରବ୍ୟ ଯେତେବେଳେ ବାହାରିଲା ସେତେବେଳେ ରାକ୍ଷସ ମାନେ ଆନନ୍ଦିତ, ଦେବତା ମାନେ ଆନନ୍ଦିତ, ସେ କହିଲେ ଆମେ ନେବୁ, ରାକ୍ଷସ ମାନେ କହିଲେ ଆମେ ନେବୁ, ପରିଶେଷରେ ହଳହଳ ବିଷ ବାହାରିଲା। ଯେତେବେଳେ ବିଷ ବାହାରିଲା ରାକ୍ଷସ ମାନେ କହିଲେ ଆମେ ନେବୁ, ଦେବତା ମାନେ କହିଲେ ଆମେ ନେବୁ, ଇଏ ବିଷକୁ ଖାଇକି କିଏ ମରିବ ନା ବା। ଅମୃତ ବାହାରିଲା ବେଳେ ରାକ୍ଷସ ମାନେ କହିଲେ ଆମ୍ଭେ ନେବୁ, ଦେବତା ମାନେ କହିଲେ ଆମ୍ଭେ ନେବୁ, ବିଷ ବାହାରିଲା ବେଳେ ଦେବତା ମନା କରୁଛନ୍ତି, ରାକ୍ଷସ ବି ପଛଘୁଞ୍ଚା ଦଉଛନ୍ତି। ଇଏ ହଳା ହଳା ବିଷ ସଂସାରକୁ ବ୍ୟାପିବାକୁ ଲାଗିଲା, ଯେତେ ସଂସାରକୁ ବ୍ୟାପିଲା ଦେବତା ମାନେ ଭୟଭୀତ ହେଲେ, ବିଚାର କଲେ ଭଗବାନ ବ୍ରହ୍ମାଙ୍କର ଏ ବିଶାଳମୟ ସୃଷ୍ଟି ବିଷ ଜ୍ୱାଳାରେ ନିମିଷକ ମଧ୍ୟରେ ଧ୍ୱଂସ ହେଇଯିବ। ଇଏ ବିଷ ଜ୍ୱାଳାରୁ ଏ ସଂସାରକୁ ଏ ସୃଷ୍ଟିକୁ କେମିତି ରକ୍ଷା କରିବା, କେହି ଜଣେ ରକ୍ଷା କରେ ସେ କିଏ ନା ମଙ୍ଗଳମୟ ଆଶୁତୋଷ ଭଗବାନ ଶଙ୍କର। ଶଙ୍କର ଭଗବାନଙ୍କୁ ମା ଆରାଧନା କଲେ, ଯେତେବେଳେ ଶଙ୍କର ମଙ୍ଗଳ ଭଗବାନଙ୍କୁ ଧ୍ୟାନ କରିଛନ୍ତି, କର୍ପୂର ଗୌରଂ କରୁଣାବତାରଂ ସଂସାର ଆପଣ ସିଗ୍ନାଲ ଦେଲେଣି ମୁଁ ଜାଣିପାରୁଛି। ଯେତେବେଳେ ବିଶ୍ୱଜଳାକୁ ଗ୍ରାସ କଲେ ମଙ୍ଗଳମୟ ଶିବ କଣ୍ଠରେ ରହିଲା ଭଗବାନଙ୍କର ବିଷ, କଣ୍ଠଟି ହେଲା ନୀଳକଣ୍ଠ, ତାଙ୍କ ନାଁ ରହିଲା ନୀଳକଣ୍ଠେଶ୍ୱର। ମା ବିଚାର କର, ଯେତେବେଳେ ଆମେ ଖାଦ୍ୟଟାକୁ ଗ୍ରହଣ କରୁଛନ୍ତି କଣ୍ଠ ବାଟେ ଯାଉଛି ନା ନାହିଁ, ଯାଇକି ଗର୍ଭକୁ ଯାଉଛି, ଯେତେବେଳେ ବିଷଟିକୁ ଶିବ ଖାଇଲେ କଣ୍ଠରେ ରହିଲା କୋଉ ବାଟ ସିଆଡ଼ୁ ନଥିଲା କି, କାଲେ ଗଲାନି କାହିଁକି, ସେଇଠି ଅଟକିଲା ପାଲାଟା ଏମିତି ନା, ଖାଲି ନିଜ ଲେଖା ଇଆଡୁ ସିଆଡୁ କହିକି ବହେ ଛେଚି କୁଟେ ହେଲେ ଲାଭ କଣ, ବହେ ଛେଚି କୁଟି ହେଲ ସମୟ ନେଲ, ଯାଜପୁର ଡାକି ଦେଇକି ପଛରେ ପକେଇ ଦେଲ। ହଉ ଇଏ ଭଦ୍ରକକୁ ମୋର ଏତିକି ଜୁହାରେ, ଆଉ ଯାଜପୁରରୁ ଆସିବି ନା ଇଏ ଭଦ୍ରକରେ ପାଲା ଗାଈ କାହିଁକି ରାତି ନିଦ୍ରା ହେବି ରହ। ଯେତେବେଳେ ଭଗବାନ ଶଙ୍କରକୁ ବଡ କରିଦେଲେ ଭଗବାନ ଶିବ ବଡ ହେବେନି, ସେ ବା ବିଷ ଖାଇଲେ ସଂସାରକୁ ରକ୍ଷା କଲେ ଆମକୁ ରକ୍ଷା କଲେ ସେ ବଡ ନା। ଥିଲେ କିଏ ଦ୍ୱାରିକା ପଣ୍ଡିତ, ଦ୍ୱାରିକା ପଣ୍ଡିତ କଲେ କଲେ ହଇ ପଣ୍ଡିତ ଶଙ୍କର ଭଗବାନଙ୍କୁ ବଡ କଲ, ଶଙ୍କରଙ୍କର ବଡ କିଏ
ଭୋଜନ କରିବା ସମସ୍ତ ପାପ ପୁଣ୍ୟରେ ପରିଣତ ହବ। ପଣ୍ଡିତ କହିଲେ ଅଷ୍ଟାଦଶ ପୁରାଣ ମଧ୍ୟରେ ଭଗବତ ଗୀତା ହେଉଛି ଶ୍ରେଷ୍ଠ। ଯେଉଁ ଗୀତାକୁ ରଚନା କଲେ ଆପଣଙ୍କ ଭଗବାନ କୃଷ୍ଣ, ଭଗବାନ କୃଷ୍ଣଙ୍କ ମୁଖ ନିଃସୃତ ବାଣୀ ହେଉଛି ଗୀତା ନା। ଇଏ ଗୀତା ଉପରେ ଶିବ ଭଗବାନ ନା ଆପଣଙ୍କ ପଣ୍ଡିତ ସୃଷ୍ଟି କରିଛନ୍ତି। ଯଦି ସୃଷ୍ଟି କଲେ କେବଳ ଭଗବାନ କୃଷ୍ଣ, ତେଣୁ କୃଷ୍ଣ ହେଲେ ବଡ ଥିଲେ ଆପଣଙ୍କର ଅଯୋଧ୍ୟା ପଣ୍ଡିତ। ଅଯୋଧ୍ୟା ପଣ୍ଡିତ କହିଲେ ଠିକ କଥା କହିଛ ଯେ ଅଷ୍ଟାଦଶ ପୁରାଣ ମଧ୍ୟରେ ଭଗବତ ଗୀତା ହେଉଛି ଶ୍ରେଷ୍ଠ, ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। କିନ୍ତୁ କୃଷ୍ଣ ତ ବଡ ହେବେ, ବଡ କିଏ ନା ଆମ ଅଯୋଧ୍ୟା ନାଥ ମର୍ଯ୍ୟାଦା ପୁରୁଷ ରାଜୀବ ଲୋଚନ ରାମ ଭଗବାନ। ରାମ କେମିତି ବଡ ହେଲେ ରାମ ନାମ ବୋଲି ଦୁଇ ଅକ୍ଷର ସଦା ସର୍ବଦା ଏ ଶରୀର ମଧ୍ୟରେ ପ୍ରଭାବିତ ଜନ୍ମ ଠାରୁ ମୃତ୍ୟୁ ଯାଏ ମା ଗୁହା ଚାଳନ କଲା ବେଳେ ରାମ ଉଚ୍ଚାରଣ ହୁଏ। ରାମ ରାମକୁ ଏତେ ଉଚ୍ଚାରଣ କରିବା ରାମ ମ ଶବ୍ଦଟି ବାହ୍ୟରେ ଯାଏ, ରା ଶବ୍ଦଟି ବାହ୍ୟରେ ଯାଏ, ମ ଶବ୍ଦ ଶରୀରରେ ପ୍ରବେଶ କରେ, ମିଶିଗଲେ ହେଲା ଆପଣଙ୍କର ରାମ ଭଗବାନ ରାମ। ଯେଉଁ ନାମକୁ ଏ ଜୀବ ସଦା ସର୍ବତା ଉଚ୍ଚାରଣ କରୁଛି, ଭଜନ କରୁଛି, ସେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ହେଲେ ଶ୍ରେଷ୍ଠ। ଇଏ ତେଲ ପଲିତ ତେଲ ଦେବତାକୁ ବଡ କଲା ବେଳେ ଇଏ କଥାର କୌଣସି ସମାଧାନ ହେଲାନି। ଇଏ କଥାର ଗୋଟେ ସମାଧାନ କରିବା ପାଇଁ ରାଜାଙ୍କ ପାଖରେ ପହଞ୍ଚିଲେ, ବୋଲେ ମଣିମା ଆମ ତିନି ପଣ୍ଡିତ ତିନି ଦେବତାକୁ ବଡ କରିଛୁ, କିନ୍ତୁ ବଡ ବୋଲି କି ସମାଧାନ ହେଇପାରିଲାନି, ଆପଣ ଟିକେ ସମାଧାନ କରିଦିଅନ୍ତେନି। କହିଲେ ସମାଧାନ କଣ ତିନିରେ ହବ କି? ତିନିଟା ମା ବଡ ଅଡୁଆ ଜିନିଷ ନୁହେଁ କି? ତିନିଟା ବଡ ଜମଜାଳ ଜିନିଷ ନୁହେଁ କି? ହେଲେ ତା ତିନି ତା ତିନି ତା ତିନି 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 ପାଦ ଭୂମି ଦେଇଣ ଗଲେ ରାଜା ବଳି ପାତାଳ ତେଲ ସତ୍ୟ କରିଥିଲା ଦିନ ରାଜା ବଳି କାହିଁକି ସ୍ୱର୍ଗପୁର ଇନ୍ଦ୍ରପଦକୁ ଲାଭ କରିବା ଯଜ୍ଞର ଆୟୋଜନ କଲେ। ଯେଉଁ ଯଜ୍ଞର ଆୟୋଜନ କଲେ ତା ନାଁଟି ରଖିଥିଲେ ବୃନ୍ଦାରକ ଯଜ୍ଞ। ବୃନ୍ଦାରକ ଯଜ୍ଞରେ ଶଙ୍ଖର ଜଳଦାନ କରି ତ୍ରିବାର ପ୍ରତିଜ୍ଞା କଲେ ରାଜା ବଳି କରୁଛି ତ୍ରିବାର ସତ୍ୟ। ଶଙ୍ଖର ଜଳଦାନ କରୁଛି ଯେ ଯାହା ମାଗିବ ସ୍ୱଇଚ୍ଛାରେ ପ୍ରଦାନ କରିବି। ଭଗବାନ ଇଚ୍ଛା ବୈ ଅନ୍ତର୍ଜିଆମି ଭାବ ବିନୋଦିଆ ଠାକୁର ଭକ୍ତର ଭାବ ରୂପକ ଡରିରେ ଯାଉ ଠାକୁର ମୋର ବନ୍ଧା। ଠାକୁରଙ୍କୁ ନିନ୍ଦା ଦେଲେ ସହିବି, ଠାକୁରଙ୍କୁ ଗାଳି କଲେ ସହିବି, ଠାକୁରଙ୍କୁ ଅପମାନ ଦେଲେ ମାନେ ସହିବି, କିନ୍ତୁ ଭକ୍ତ ମନରେ ଯଦି ଅହଙ୍କାର ଆସେ ଠାକୁର ମୋର କେବେ ସହିବେ? ଗର୍ବ ପଦ୍ମରେ ଯାଇ ନ ରହିଲା ପାଲାଟା ଏଠି ନା ଇଏ ଯାଜପୁରିଆ ପାଲା ମା ଇଏ ଇଆଡୁ ସିଆଡୁ ପାଲା ହବନି, ଯାହା କହିବ ପଦଟିଏ କହିବ ଠିକ କରି କହିବ। ଆଉ ବାଚା ବିଚଳିତ ହେଲେ ପାଲା ତ ସରିଗଲା। ଇଏ ହରି ନାମରେ ହରି ପ୍ରେମରେ ନିଜକୁ ହଜେଇ ଦିଅ, ଦେଖିବ ସୁନ୍ଦର ଭାବରେ କୁହ ପଦଟିଏ କୁହ ସୁନ୍ଦର କରିକି କୁହ, କର୍ଣ୍ଣକୁ ଶୁଆଇଲା ଭଳିଆ ମଧୁର ଲାଗିବ। ଆଉ ଗର୍ଜନ କରିବ ଲାଭଟା କଣ? ସନ୍ଧ୍ୟା ବେଳେ ମେଘ ଗର୍ଜନ କରି କରିକି ଆସୁଛି ବର୍ଷିଲା ବେଳକୁ ପୁଷ ଯାଉ ବୋଲେ ହରି ନାମେ କି ରସ ଅଛି, ଇଏ ହରି ନାମେ କି ରସ ଅଛି, ପାନ କଲା ଲୋକ ପାନ କଲା ଲୋକ ସିନା ଜାଣିଛି।
ବାପା ସେତିକି ଥାଉ, ଆଉ ବଜାଲା କିରଣ ଛାଡ଼ିବ ବାପା ବଢେଇବି। ଅସୁବିଧା ମାନେ ଆମେ ପାଲା ସାରିକି ଆସିକି ବାରଟା ବେଳକୁ ପଡ଼ିଛୁ, ଇଏ ସବୁ ଗାଈ ଗୁଆ ସାରିକି ଆମକୁ ଦଉଛନ୍ତି ପଛରେ, ଆମେ ଏପର୍ଯ୍ୟନ୍ତ ଶୋଇ ନାହୁଁ କି ଖାଇ ନାହିଁ। ସେ ଅରୁଆଧିକା ଆମ ସାର ମାନେ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି, ଯାହା ହେଇଛି ବି ଭଲ ହେଇଛି। ଯାହା ହଉ
ପହଞ୍ଚିଲେ ବାବା ବାବା ସେ ତା ରାଜାଙ୍କ ପାଖରେ ପହଞ୍ଚିଲେ ଏ ଅଡୁଆ ଛିଣ୍ଡୁ ନେ ଆପର ବ୍ୟବସ୍ଥା କରନ୍ତୁ କେମିତି ଏ କଥାର ସମାଧାନ ସରିବନି ତେଣୁ କହିଲେ ମାଇ ତେଲେ ସତ୍ୟ କଲା ଦେଲା ରାଜା ବଳି ଯେତେବେଳେ ତେଲର ସମାଧାନ ନହେଲା ରାଜା କହିଲେ ଆଉ ଜଣେ ପଣ୍ଡିତକୁ ଡାକିବା ପରେ ଶ୍ରୀକ୍ଷେତ୍ର ଧାମକୁ ଟିକେ ଗୋଟେ ଚିଠାଉ ପଠାଉ ନା ପରେ ଶ୍ରୀକ୍ଷେତ୍ର ଧାମର ପଣ୍ଡିତ ଟିକେ ଆସିଲେ ସିନା ସମାଧାନ ହବ ତେଣୁ ରାଜାଙ୍କ କହିବା ଅନୁସାରେ ସେଦିନ ଲମା ପୁରୀ ରାଜାଙ୍କ ପାଖକୁ ଗୋଟେ ଚିଠାଉ ଗଲା ପୁରୀ ରାଜ୍ୟର ରାଜା ଥିଲା ଆଜ୍ଞା ରାଜା ପ୍ରତାପ ରୁଦ୍ରଦେବ ରାଜା ପ୍ରତାପ ରୁଦ୍ରଦେବଙ୍କ ପାଖକୁ ପତ୍ର ଖଣ୍ଡିକ ଗଲା ଦୂତ ଲାଗି ଗଲେ ପୁରୀ ଧାମରେ ପହଞ୍ଚାଇ ଦେଲେ ରାଜା ପ୍ରତାପ ରୁଦ୍ରଦେବ ସେ ଚିଠାଟିକୁ ପାଠ କଲେ ଲେଖା ଅଛି ହେ ରାଜା ପ୍ରତାପ ରୁଦ୍ରଦେବ ଆମ କାଶୀ ଧାମରେ ଗୋଟେ ପଣ୍ଡିତ ପ୍ରତିଯୋଗିତା ଚାଲିଛି ସେ ପଣ୍ଡିତ ପ୍ରତିଯୋଗିତାର ମୁଖ୍ୟ କଥାବସ୍ତୁ ରହିଛି ବଡ ଦେବତା କିଏ ତେଣୁ ଆପଣଙ୍କୁ ନିମନ୍ତ୍ରଣ ରହିଲା ଯଥାସମ୍ଭବ ହେ ରାଜା ପ୍ରତାପ ରୁଦ୍ରଦେବ ଆପଣଙ୍କର ଯିଏ ପଣ୍ଡିତ ଅଛନ୍ତି ଟିକେ ଆପଣ ଦୂତ ସହିତ କାଶୀ କ୍ଷେତ୍ରକୁ ପଠାଇ ଦେବ ପତ୍ରଟିକୁ ପାଠ କରିବା ପରେ ରାଜା ପ୍ରତାପ ରୁଦ୍ରଦେବଙ୍କ ମସ୍ତକରେ ଜାଣିକି ବଜ୍ରପାତ ହେଲା କି ରାଜା ପ୍ରତାପ ରୁଦ୍ରଦେବ ବିଚାର ଗଲେ କହିଲେ ଏ ପଣ୍ଡିତ ପ୍ରତିଯୋଗିତାରେ ଭାଗ ନବା ପାଇଁ ମୋର ଯିଏ ପଣ୍ଡିତ ଯେ କି ରାଜା ପ୍ରତାପ ରୁଦ୍ରଦେବ ଚିନ୍ତା କରୁଛନ୍ତି ଆମର ଯିଏ ପଣ୍ଡିତ ଅଛନ୍ତି ସର୍ବଭୌମ ଭଟ୍ଟାଚାର୍ଯ୍ୟ ଭଟ୍ଟାଚାର୍ଯ୍ୟ ତ ପଣ୍ଡିତ ପ୍ରତିଯୋଗିତାର ଭାଗ ନେଇ ପାରିବେନି କାହିଁକି ମା ଭାଗ ନେବେ ନା ପଣ୍ଡିତ ଭଟ୍ଟାଚାର୍ଯ୍ୟଙ୍କର ମାଲ ନାତିଟିଏ ଦୁଇ ଚାରି ଦିନ ହୋଇଥିଲା ମୃତ୍ୟୁବରଣ କରିଛି ଛୁତିକିଆ ମୁତିକିଆ ଯୋଗ ଇଏ ଦୁଇଟା ଯୋଗ ଲାଗିଛି ପଣ୍ଡିତ ତ ଯାଇପାରିବେନି ଯଦି ଏ ପୁରୀ ଧାମରୁ କାଶୀ କ୍ଷେତ୍ରକୁ ପଣ୍ଡିତ ନ ଯିବେ ପଣ୍ଡିତ ପ୍ରତିଯୋଗିତାରେ ଭାଗ ନେଇ ପାରିବେନି ମୋ କାଳିଆକୁ ତ ନିନ୍ଦା ଲାଗିବ ଏ କଥା ନା ଚିନ୍ତା କଲେ ରାଜା ପ୍ରତାପ ରୁଦ୍ରଦେବ ବିଚାର କଲେ କରିବି କଣ ମନମଥୁରେ କଥାକୁ ରଖି ପହଞ୍ଚି ଗଲେ କାଳିଆ ନିକଟରେ ମହାପ୍ରଭୁପତି ତପାବଳ ବଳିଆର ଭୋଜ ବଳ ଠାକୁର ରତନ ବେଦୀ ପାଖରେ ପହଞ୍ଚି ଯାଇଛି ମା ରାଜା ପ୍ରତାପ ରୁଦ୍ରଦେବ ହାତକୁ ଚୋଡ଼ି ଦେଲେ କହିଲେ ହେ ଇଚ୍ଛା ବୟ ଠାକୁର ପ୍ରଭୁ ମତେ ଆପଣ କେଉଁ ଅସୁବିଧାରେ ପକାଇ ଦେଲ ଠାକୁର କାଶୀ ଧାମର ରାଜା ଖଣ୍ଡିଏ ଚିଠାଉ ପଠାଇଛନ୍ତି ଇଏ ପୁରୀ ଧାମର ପଣ୍ଡିତ ପ୍ରତିଯୋଗିତାରେ ପଣ୍ଡିତ ଭାଗ ନବା ପାଇଁ ହେଲେ କାଳିଆ ଇଏ ପଣ୍ଡିତ ଭାଗ ତ ନେଇ ପାରିବେନି ଦୁଇଟା ଯାକ ଯୋଗ ଯାଇ ଲାଗିଛି କେମିତି ଯିବେ ପଣ୍ଡିତ ଭାଗ ଯଦି ନ ନିଅନ୍ତି ହେ ଠାକୁର ଆପଣଙ୍କ ନାମରେ ଗୋଟାଏ ନିନ୍ଦା ଲାଗିବ ଡାକିଲେ ରାଜା ପ୍ରତାପ ରୁଦ୍ରଦେବ ଇଚ୍ଛାମୟ ଠାକୁରଙ୍କୁ କହିଲେ ହେ ଇଚ୍ଛାମୟ ଠାକୁର ମତେ ଆପଣ ଧର୍ମ ସଙ୍କଟରେ ପକାଇ ଦେଲ ପ୍ରଭୁ ହେ ଠାକୁର ମୁଁ ଆପଣଙ୍କ କି ଦୋଷ କରିଥିଲି କି ଅପରାଧ କରିଥିଲି କାହିଁକି ଆପଣ ମତେ ଏତେ ବଡ ଦଣ୍ଡରେ ଦାଣ୍ଡିତ୍ୟ କଲ ବସିଛନ୍ତି ରାଜା ପ୍ରତାପ ରୁଦ୍ରଦେବର ଲୋକ ବହି ଯାଉଛି ଡାକି ଦଉଛନ୍ତି ଦୋଷ କରିଥିଲି ଆପଣଙ୍କ ନିକଟରେ ଡାକୁଛନ୍ତି ରାଜା ପ୍ରତାପ ରୁଦ୍ରଦେବ
ମୋ ଦୁଃଖ କଣ ଆପଣଙ୍କ କର୍ଣ୍ଣ ଗୋଚରେ ହେଉ ନାହିଁ ଡାକ ପ୍ରଭୁ ଆପଣ ଶୁଣୁଛନ୍ତି ହେଲେ ମୋ ଡାକ କଣ ଆପଣଙ୍କ କର୍ଣ୍ଣ ଗୋଚରେ ହେଉ ନାହିଁ କେ ପତିତ ପାବଲ ଠାକୁର ହେଲେ ପତିତ ପାବଲ ବନା
ଦିନଦନ ସରୋବର ଖେଳ ମହାବାହୁ ଦିନଦନ ସରୋବର ଖେଳ ମହାବାହୁ ଏଣିକି ଦିନଦନ ସରୋବର ଖେଳ ମହାବାହୁ ଆନନ୍ଦ ସାଗର ପ୍ରଭୁଙ୍କର ଦରବାର ହରିବୋଲ ଗୁଳଳି କରତାଳି ଦିଅ ଭାରତ ମାତାର ଦୁଃଖ ଦୂର ହେଉ।